ବିଜ୍ଞାନର ଅଗ୍ରଗତି ହୋଇଛି। ସମ୍ପ୍ରତି ସମାଜ ଏବେ ଡିଜିଟାଲ ମୁହାଁ। ଯୁବପିଢ଼ି ଠାରୁ ଆରମ୍ଭ କରି ଘରକରଣା ଜିନିଷ ସବୁ ଡିଜିଟାଲ ଉପରେ ନିର୍ଭର। ଏନେଇ ବିଭିନ୍ନ କମ୍ପାନୀ ଲୋକପ୍ରିୟତା ହାସଲ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କ୍ରମରେ ଅଗ୍ରଣୀ କମ୍ପାନୀ ରିଲିଆନ୍ସ ଲୋକଙ୍କ ନିକଟତର ହୋଇଛି। ଲୋକମାନଙ୍କୁ ଉନ୍ନତମାନର ଜିନିଷ ଓ ସେବା ଉପରେ ଗୁରୁତ୍ୱ ଦେଇ ଆସୁଛି। ବିଶେଷ କରି ଗ୍ରାମାଞ୍ଚଳରେ କିପରି ଏହା ଲୋକପ୍ରିୟ ହୋଇପାରିବ ଏନେଇ କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ମଲ୍ ଖୋଲାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ରସଲପୁର ବ୍ଲକ କୁଆଖିଆଠାରେ ଜିଓ ମାର୍ଟ ଡିଜିଟାଲ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱେଚ୍ଛାସେବୀ କାଞ୍ଚନ ସାହୁ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଡିଜିଟାଲ ମୁଖ୍ୟ ଦେବାଶିଷ ମହାନ୍ତି, ଯୁବ ସମାଜସେବୀ ନିହାରଞ୍ଜନ ସାହୁଙ୍କ ସମେତ କମ୍ପାନୀର ସଭ୍ୟ ସ୍ଥାନୀୟ ମୁରବୀମାନେ ଉପସ୍ଥିତ ଥିଲେ। ଜନସାଧାରଣଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ଏହି ଜିଓ ମାର୍ଟ ଡିଜିଟାଲର ମୁଖ୍ୟ ଲକ୍ଷ୍ୟ ବୋଲି ଡିଜିଟାଲ ମୁଖ୍ୟ କହିଛନ୍ତି। ଆଜି ଆକ୍ଚୁଆଲି ଆମ ପାଇଁ ଗୋଟେ ଭଲ ଖୁସିର ଦିନ। ଯଦି ମୁଁ ଏଇ ଜିଓ ମାର୍ଟ ଡିଜିଟାଲ ଉପରେ କିଛି କହିବାକୁ ଚାହେଁ, ଜିଓ ମାର୍ଟ ଡିଜିଟାଲ ଆମେ ଆର ବର୍ଷରୁ ଆକ୍ଚୁଆଲି ଓଡ଼ିଶାରେ ଫାଷ୍ଟ ଲଞ୍ଚ କଲୁଣି, ଗୋଟେ ବର୍ଷ ହୋଇଗଲାଣି। ବହୁତ ସକ୍ସେସଫୁଲ ମଡ଼େଲ, ଆମେ ପାଖାପାଖି 20-22 ଷ୍ଟୋର ଲଞ୍ଚ କରିସାରିଲୁଣି। ଆଜି ହେଉଛି ଆମର ଏଇଟା ଏଇ ଯାଜପୁର ରୋଡ଼ରେ କୁଆଖିଆ, ଏଇଟା ବେସିକାଲି କୁଆଖିଆରେ ଆମେ ଏଇଟାକୁ ଲଞ୍ଚ କରିଛୁ। ଏଥିରେ ଆମ ସାଙ୍ଗରେ ଲକ୍ଷ୍ମୀନାରାୟଣ ମୋବାଇଲ ପ୍ଲାଜାର, ଯଦି ଆପଣ ଦେଖିବେ ତାଙ୍କର ଓନର ଆମ ସାଙ୍ଗରେ ଅଛନ୍ତି, ସେ ବହୁତ ବଢ଼ିଆ ଭାବରେ ଲଞ୍ଚ କରିଛନ୍ତି। ବହୁତ ମେଗା ଲଞ୍ଚ, ଦେଖିକି ଭାରି ଖୁସି ଲାଗୁଛି। ବହୁତ କଷ୍ଟମର ବି ତାଙ୍କ ହାତରେ ଅଛନ୍ତି, କାରଣ ତାଙ୍କର ବହୁତ ଆଗରୁ ଏକ୍ସପିରିଏନ୍ସ ଅଛି। ଆମେ ବି ସେମିତିଆ ପାର୍ଟନରସିପ୍ ସବୁବେଳେ ଖୋଜୁ ଯାହାର ଏ ଲାଇନ୍ରେ ଏକ୍ସପିରିଏନ୍ସ ଥାଏ। ସେ ଆଜି ଯେଉଁ ଲଞ୍ଚ କରିଛନ୍ତି ସେଥିରେ ସେ ବହୁତ ବଢ଼ିଆ ବଢ଼ିଆ ଅଫର୍ ରଖିଛନ୍ତି। ଆଉ ଇଏ ଜିଓ ମାର୍ଟ ଡିଜିଟାଲର ସବୁଠାରୁ ବେଷ୍ଟ ପାର୍ଟ ହେଲା କି ଆପଣ ଗୋଟେ ସୋରୁମ୍ ଭିତରେ ସବୁକିଛି ପାଇବେ। ଅଲ୍ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଟିଭି, ଫ୍ରିଜ୍, ୱାଶିଂ ମେସିନ୍ ଠାରୁ ଆରମ୍ଭ କରିକି ମୋବାଇଲ ଫୋନ୍, ଲେଟେଷ୍ଟ ମୋବାଇଲ ଫୋନ୍ iPhone 16 ଲଞ୍ଚ ହେଇଗଲାଣି, ଆମ ପାଖରେ iPhone 16 ବି ଆସିକି ପହଞ୍ଚିଗଲାଣି। ଏଠି ଗ୍ରାହକମାନଙ୍କ ପାଇଁ କି ପ୍ରାଇସ୍ ବହୁତ କମ୍ପିଟେଟିଭ୍ ରହିବ, ବହୁତ ବଢ଼ିଆ ପ୍ରାଇସିଂ ରହିବ ଯଦି ଆପଣ ଦେଖିବେ। ତା ସାଙ୍ଗରେ ମାନେ ଏଇ 3 ଦିନ ପାଇଁ କି ଯେଉଁ କଷ୍ଟମର ଯାହା ବି କିଣୁ, କିଛି ଗୋଟେ ଲକି ଡ୍ରରେ ଗୋଟେ ଗିଫ୍ଟ ରଖିଛନ୍ତି, ଲକି ଡ୍ର କରୁଛନ୍ତି। ଯେଉଁ ଲକି ଡ୍ର କି ଆପଣମାନଙ୍କର ଫାଷ୍ଟ ମାସ, ମାନେ ଏଇ ମାସ ଏଣ୍ଡ ସୁଦ୍ଧା ଗୋଟେ ଲକି ଡ୍ର କରିବେ, ସେଥିରେ ସେମାନେ ଭଲ ଭାବରେ ଭଲ ପ୍ରାଇସ୍ ସବୁ LED ଠାରୁ ଆରମ୍ଭ କରିକି ଭଲ ପ୍ରାଇସ୍ ରଖିଛନ୍ତି, ସେଇଟାକୁ ବି ସମସ୍ତେ ଦେବେ। ସବୁଠାରୁ ବଡ଼ ବିଷୟ ହେଉଛି ଯେ ରିଲାଏନ୍ସର ନାଁ, ତେଣୁ ଆମେ ଯେଉଁ କଷ୍ଟମର ଆସିବେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଇସା ଯେଉଁ ଖର୍ଚ୍ଚ କରିବେ ପ୍ରଡକ୍ଟ ପାଇଁ, ଭଲ ପ୍ରଡକ୍ଟ ଭଲ ପ୍ରାଇସ୍ରେ ପାଇବେ। ଧର୍ମଶାଳାରୁ ଚିନ୍ମୟ ନାଗରିକ, ରିପୋର୍ଟ, ଯାଜପୁର ନ୍ୟୁଜ୍।